ମୋତେ ଆଜି ମହାପ୍ରଭୁ ଶ୍ରୀରାମଙ୍କର ସକାଳୁ ସକାଳୁ ଦର୍ଶନର ସୌଭାଗ୍ୟ ମିଳିଲା। ଆଜିର ଏହି ଶୁଭ ଅବସରରେ ହିନ୍ଦୁ ନବବର୍ଷରେ ମୁଁ ଦେଶର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ କରୁଛି, ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଏଥର ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ହୋଇଛି, ସମସ୍ତେ ଅଯୋଧ୍ୟା ଯାଆନ୍ତୁ, ରାମଙ୍କର ଦର୍ଶନ ପାଆନ୍ତୁ। ଆମ ଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆହୁରି ମଜବୁତ ଆଉ ଶକ୍ତିଶାଳୀ ହେଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।